ଟିକେ ବାହାଘର ମେଡ଼ିଏଟ୍ କାମ କରେ, ତା ବଳରୁ 10-12 ଲକ୍ଷ ଖର୍ଚ୍ଚ କରି ମୁଁ ମାଗଣାରେ ବାହାଘର, ବର୍ତ୍ତମାନ ଆହୁରି 120 ବାହାଘର ଅଛି। ମୋ ନାଁ ଅର୍ଜୁନ ରାଉତ, ନଣ୍ଡାହାତପଲ୍ଲୀ ପୋଷ୍ଟ କେନ୍ଦ୍ରପଲ୍ଲୀ ଜିଲ୍ଲା କଟକ। ମୁଁ ଜଣେ ବାହାଘର ମେଡ଼ିଏଟର କରେ, ଆହୁରି ମଧ୍ୟ 100 ବାହାଘର ଅଛି। ଶନି ମନ୍ଦିର 200 ମାଇପି ଓଷା କରୁଛନ୍ତି, ତାଙ୍କ ଭିତରେ ମୁଁ ସ୍ତ୍ରୀ ବୁଝୁଛି। ମୁଁ ମାଗି ମାଗି 10-12 ଲକ୍ଷ ଖର୍ଚ୍ଚ ଆଣି ଏଠାରୁ ବି କିଛି ସାହାଯ୍ୟ ମିଳିଲି, କେତେ ଦରଖାସ୍ତ କରିଗଲେଣି, ହଁ ହଁ କରୁଛନ୍ତି, କୌଣସି ସୁବିଧା ମୋତେ ମିଳୁନି। ବସ୍ତାରେ ସବୁ ମାଗିକି କରୁଛି, ଯେଉଁଠି ପଚାରୁଛୁ, ଯେଉଁ ଜାଗା ପଚାରୁଛୁ, ମୁଁ ହେଉଛି ବାହାଘର ମିଡ଼େଟ ଜଣେ। ତା ବଳରୁ ମନ୍ଦିର ହେଇଗଲାଣି ପ୍ରାୟ 10-12 ଲକ୍ଷ ଖର୍ଚ୍ଚ। ଆଉ ବାହାର ବହୁତ କେତେ କଲି ସବୁଆଡ଼େ, କିନ୍ତୁ ଆହୁରି 100 ବାହାର ବି ଅଛି ମାଗଣାରେ ବାହାର କରେ। ଅଭିଯୋଗ ଶନି ମନ୍ଦିର ମାଗି ମାଗି କରୁଛି, ସେଥିରେ ବି ଆସିଲି ଗ୍ରିଭାନ୍ସରୁ, ଗ୍ରିଭାନ୍ସ ବି କରିକି ଗଲେଣି, ତାର କୌଣସି ତତ୍ତ୍ୱ କିଛି ଜଣାହେଉନି କି ମନ୍ଦିର। ହଁ ମାଗି ମାଗି କରୁଛି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମାଗିବା ପାଇଁକି ମୁଁ ଗ୍ରିଭାନ୍ସ ଦୁଇଥର, ହଁ କହିଛି, ବହୁତ କଲେଣି। MLA ଦେଲେ 10-10 ହଜାର କ'ଣ ମନ୍ଦିର ହେବ କି, ମୁଁ ମାଗିକି 10-12 ଲକ୍ଷ ଖର୍ଚ୍ଚ କଲିଣି, ମୁଁ ଏଥିପାଇଁ ସାହାଯ୍ୟ କିଛି ମାଗୁଛି, ଖାଲି ହଁ ହଁ ହେଉଛି, ଦେବେ ଯିବେ। ନାଇଁ ସେଇ ମନ୍ଦିର ପାଖରେ ଦରଖାସ୍ତ କରିଛି ଆଗରୁ, ଆଉ କ୍ଲେମ୍ କରିଛି ବୁଝିବେ, ଲୋକଙ୍କର ସୁବିଧା ଅସୁବିଧା ସରକାର ବୁଝିବେ। ହଁ ଆପଣ ମନ୍ଦିର କଥା କ'ଣ ସରକାର ବୁଝିବେ? ହଁ ନାଇଁ ନାଇଁ MLA ବୁଝିବେ ଯେ ମୁଁ ଦେଇଥିଲି କ୍ଲେମ୍ କରିବା ପାଇଁ, ସେ କହିଲେ ନା ଏଇଟା ମିଳିବ, ଯାହା ହେଲେ ତୁମକୁ MLAକୁ କରାଯିବ, MLA କରି ତୁମେ ଆଉ ଥରେ ଯାଇ କ୍ଲେମ୍ କର, ଆଉ ଯାହା ସାହାଯ୍ୟ ମିଳିବା କଥା ତୁମେ ଯେଉଁ ଗ୍ରିଭାନ୍ସ ଦିନ ଯିବ। ଆଜି ଆସିଲି MLAକୁ ଦେଖିଲିନି, ତାପରେ ମୁଁ ଟିକେ ବାହାଘର ମେଡ଼ିଏଟ୍ କାମ କରେ, ତା ବଳରୁ 10-12 ଲକ୍ଷ ଖର୍ଚ୍ଚ କରି ମୁଁ ମାଗଣାରେ ବାହାଘର, ବର୍ତ୍ତମାନ ଆହୁରି 120 ବାହାର ଅଛି। ମୁଁ ମନ୍ଦିର ଏବଂ ତା'ର ଗୋଟେ ସୁବିଧା ନାହିଁ, ଘର ଏଠି ଘର ବି କିଛି ନାହିଁ, ଏଠି ରହିବା ଘର 200 ମାଇପ ପୋଷା କରୁଛି ତଳେ, ମୁଁ ସେଥିପାଇଁ କ୍ଲେମ୍ କରୁଛି। ଆଉ ବି କେତେ ଥର ଦରଖାସ୍ତ କରିକି ଗଲିଣି, କେତେ ଗ୍ରିଭାନ୍ସ ବି ଦେଇଗଲିଣି, ଆଉ କେତେ ନାହିଁ ଦେଖା ହେଇନି ପରା, ଯାଇଥିଲି ଯିବି ଦେଇଥିଲି ମାନେ ଏଇ ଅଫିସରେ ଦେଖା, ମୁଖ୍ୟମନ୍ତ୍ରୀ କ'ଣ ମୁଁ ଜାଣି ଦେଖୁଛି, ସେ ତ ଏଠି ଛାଡ଼ି ଦେଇନାହାନ୍ତି, କହିଲେ ରହନ୍ତୁ ଟିକେ ଛାଡ଼ିନାହାନ୍ତି, ମୁଁ ଆଣିନି ମନ ନାହିଁ, ଆଗରୁ ଦେଇଛି ତ ଦରଖାସ୍ତ, ହଁ ଆସିଲି ମୁଁ, ମୋତେ କାଗଜ ମିଳିଥିଲା, ସେ କାଗଜଟା ବି ତାଙ୍କୁ ସେ ଦେଇଥିଲେ, କାହାକୁ MLA ବାକି MLAକୁ ଦେଇଥିଲେ, ତାଙ୍କର ଅଫିସ ଦେଇଥିଲେ ଭୁବନେଶ୍ୱର, ଯେଉଁ ପଇସା ମିଳିବ ଯେଉଁଠି ସେଠିକି ବି ଦେଇଥିଲି, ସେ କହିଲେ ତୁମେ ଆଉ ଥରେ କ୍ଲେମ୍ କର, ହେବ ଆମ ପାଖକୁ ଆଉ ଥରେ ଆସୁଛି। ମୁଁ ମନ୍ଦିର ପାଇଁ ଚାହୁଁଛି, ମନ୍ଦିର ଏବଂ ଘର ପାଇଁ ଚାହୁଁଛି ଟିକେ, ମନ୍ଦିର ଘର ନାହିଁ, 200 ମାଇପ ଆସୁଛନ୍ତି, ଖରା ବର୍ଷା ସହୁଛନ୍ତି, ସେଥିରେ ବି ସମ୍ମୁଖୀନ ହେଉଛନ୍ତି। ମୋ ସ୍ତ୍ରୀ ବୁଝାବୁଝି କରୁଛି, ମୁଁ ମାଗି ମାଗି 10-11 ଲକ୍ଷ ଖର୍ଚ୍ଚ କରିଣି, ମୁଁ ଜଣେ ମିଡ଼ିଏଟ୍ ଲୋକ ବାହାଘର ମାଗଣାରେ କରୁଛି, ବର୍ତ୍ତମାନ ଆହୁରି 100 ବାହାଘର, ଆହୁରି 100 ବାହାଘର ବର୍ତ୍ତମାନ ଅଛି, ମୁଁ 23ରୁ ଖାଲି ବାହାଘର, ବର୍ତ୍ତମାନ ବାହାର ବହୁତ କଲେଣି, ତାରି ବଡ଼ ମନ୍ଦିର ବି ହେଇଗଲାଣି, ନାଇଁ ନାଇଁ ଜଣେ ବି ନାହିଁ, ଜଣେ ନାହିଁ, କିନ୍ତୁ ମୁଁ ଲୋକ ସେବା କରୁଛି, ମନ୍ଦିର କରିଛି, ସୋସାଇଟି କରିଛି, ଆହୁରି କେତେ କ'ଣ ବାହାର ମୁଁ କାଠୁ ଆଣେନି, ନାଇଁ ନାଇଁ ମୁଁ କାଠୁ ମାଗି ଆଣେନି, ମୋ ପୁଅ ବୋଉମାନେ ମନା କରିଛି, ମାନେ କହିଲେ ଆପଣ କାଠୁ ପଇସା ମାଗିବ, ମନ୍ଦିର ପଇସା କାଠୁ ଆଣେ, ନାଇଁ ମୁଁ ତାଙ୍କ ଇଚ୍ଛା ହେଲେ ଦେବେ, ନହେଲେ ତ ନାହିଁ, ମୋର ଦରକାର ନାହିଁ, ପିଲାମାନେ ମନା କଲେ କାଠୁ କିଛି ଆଣିବନି, ଯଦି ଲୋକ ସେବା କରୁଛ କର, କିନ୍ତୁ ମୋର ତ 85 ବର୍ଷ ହେଲାଣି, ମୁଁ ବର୍ତ୍ତମାନ ଚାଲିକି ବାହାର କରୁଛି, ଭଜଳି କରୁଛି, ବର୍ତ୍ତମାନ ମୋ ପକେଟରେ ଆଉ 100 ବାହାର ଅଛି ମଧ୍ୟ, ବର୍ତ୍ତମାନ ଅସୁବିଧା ମନ୍ଦିର ପାଇଁ ବହୁ କ୍ଲେମ୍ କଲିଣି, ମୁଁ ମାଗିବାକି କରିପାରୁନି, ଆଉ ମନ୍ଦିର ଆପଣ ଇନକ୍ୱାରି କରନ୍ତୁ ଯେ ମୁଁ ସତ ନା ମିଛ, ଯେ ମାଗି ମାଗି ମୁଁ କରୁଛି ନା ନାହିଁ, ପଇସା ଖାଉଛି ନାହିଁ।